ଆଜି କେନ୍ଦୁପତ୍ରରୁ ଜିଏସ୍ଟି ହଟାଯାଉ ବୋଲିକି ପେପରରେ ଏକ ନ୍ୟୁଜ୍ ଦେଖିଲି। ଆଗରୁ ଥରେ ବି ଏମିତି ନବୀନ ବାବୁ କେନ୍ଦ୍ରକୁ ଚିଠି ଲେଖିଥିଲେ ଯେ ଜିଏସ୍ଟି ଛାଡ଼ କରାଯାଉ କେନ୍ଦୁପତ୍ରରୁ। ପ୍ରଥମେ ଆମ ଲୋକମାନେ ଖୁସି ଯାଉଥିବେ ଶୁଣିକିରି, ଯାହା ହଉ ଆମ ମନ୍ତ୍ରୀ, ଆମ ଏମ୍ଏଲ୍ଏ, ଆମ ମୁଖ୍ୟମନ୍ତ୍ରୀ ଏମିତି ଚିଠି ଲେଖୁଛନ୍ତି କେନ୍ଦ୍ରକୁ ଯେ ଜିଏସ୍ଟି ଛାଡ଼। ଜିଏସ୍ଟି ବହୁତ ବଡ଼ ଜିନିଷ, ସାଧାରଣ ଲୋକ ଦେଉଛନ୍ତି, ଯେମିତି ସେଇଟା ଛାଡ଼ କରିଦେଲେ ଲୋକ ଭୋଟ ଦେଇଦେବେ। କେନ୍ଦୁପତ୍ରରୁ ଜିଏସ୍ଟି ଛାଡ଼ ହେଲେ କାହାର ଲାଭ? ରାଜ୍ୟର ଲାଭ ନା କେନ୍ଦୁପତ୍ର ତୋଳାଳି ଯେଉଁ ଗରିବ ଲୋକ, ଦିନ ମଜୁରିଆ, ସେମାନଙ୍କୁ ଲାଭ, ନା ବିଡ଼ି କାରିଗର ଯେଉଁମାନେ ବିଡ଼ି ବନାଉଛନ୍ତି ତାଙ୍କୁ ଲାଭ, ନା ଯେ ବେପାରୀ ମୋଷ୍ଟଲି ଯେ ବାହାରୁ ଆସି ନେଉଛନ୍ତି ତାଙ୍କୁ ଲାଭ? ଏ କଥା ଯେତେବେଳେ ଲୋକମାନେ ଜାଣିବେ, ଆଙ୍କ ଉପରେ ହସିବେ। ସେଇଥିପାଇଁ ଏ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବା ପାଇଁ ଚାହୁଁଛି। ପ୍ରଥମେ ବିଡ଼ି କେମିତି ତିଆରି ହୁଏ, ମାନୁଫ୍ୟାକ୍ଚର ହୁଏ, ସେ ବିଷୟରେ ମୁଁ ସମ୍ୟକ ଧାରଣା ଦେବି। ବିଡ଼ି ପତ୍ର ତୋଳାଳିମାନେ ଯେଉଁମାନେ, ଓଡ଼ିଶା ଫରେଷ୍ଟ କର୍ପୋରେସନ୍ ତାର ଦାୟିତ୍ୱ ଏଟା, ଫରେଷ୍ଟ ପ୍ରଡ଼କ୍ଟ ବିକ୍ରି କରିବା ପାଇଁ। ସେ ଆଗରୁ 20 ବର୍ଷ ତଳେ 5 ଟଙ୍କା, ହଜାରକୁ 5 ଟଙ୍କା ଦେଉଥିଲେ। ଏବେ କେତେ ହୁଏତ ମୁଁ ଜାଣିନି କେତେ। ହଜାରେ ତୋଳିଲେ ତାଙ୍କର ଗୋଟେ ଫିକ୍ସ ରେଟ୍ ଦେଉଥିଲେ ଯେ ଦିନକୁ କେତେ ଗୁଡ଼ିଏ ତୋଳିବେ। ଏଇ ଲେବର ସେଇଟା ଲୋକମାନେ ମୋଷ୍ଟଲି ଅନୁଗୁଳ, ଆପଣଙ୍କର ସମ୍ବଲପୁର, ଢେଙ୍କାନାଳ ଜିଲ୍ଲାରେ କେନ୍ଦୁପତ୍ର ବହୁତ ତୋଳାତୋଳି ହୁଏ। ତ ସିଏ ତୋଳି ତାଙ୍କଠୁ କିଣି ନେଇଗଲେ ତାଙ୍କ କାମ ସରିଗଲା। ପତ୍ର ତୋଳିଲେ, କିଛି ପଇସା ଦେଲା ସରକାରଙ୍କୁ, ଆଙ୍କ କାମ ସରିଗଲା। କେଉଁଠି ମାଟି ଉଠେଇଦେଲେ ପଇସା ପାଇଥାନ୍ତେ, ପତ୍ର ତୋଳିଲେ ପଇସା ପାଇଲେ। ଜଙ୍ଗଲରେ ଛାଇରେ ପତ୍ର ତୋଳିବା ବି ବହୁତ କଷ୍ଟ ନୁହଁ, ତେଣୁ ସେମାନେ ପ୍ରିଫର କରନ୍ତି କେନ୍ଦୁପତ୍ର ତୋଳିକି 2 ପଇସା ପାଇବେ। ତାକୁ ଏମାନେ ଫରେଷ୍ଟ କର୍ପୋରେସନ କାହାକୁ ବିକନ୍ତି? ସେ ପତ୍ର ବିକିବାରେ ଯେଉଁ ଟ୍ୟାକ୍ସ ଲାଗେ, ଯେ ବେପାରୀ ତାଠୁ ନେଉଛି, ଆମ ସରକାରକୁ ସେ ଟ୍ୟାକ୍ସ ଦେଉଛି। ଯେଉଁ 18% ଟ୍ୟାକ୍ସରୁ 9% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଉଛି ଆଉ 9% ପାଉଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ନବ କିଏ? 80% ବେପାରୀ ହେଉଛନ୍ତି ଓଡ଼ିଶା ବାହାରୁ, ବେଶୀ ହେବେ, 90% ହେବେ। ମାତ୍ର 10% ଓଡ଼ିଶାରେ ଯେ ବଡ଼ ବିଡ଼ି ମାନୁଫ୍ୟାକ୍ଚରର ଅଛନ୍ତି, 10%ଠୁ ବି କମ୍ ହେବେ। ସେମାନେ କିଛି ପତ୍ର କିଣନ୍ତି, ସେ ବି କର୍ପୋରେସନରୁ କିଣିବେ, ଟ୍ୟାକ୍ସ ଦେବେ। ଆଉ ଯେଉଁମାନେ ବାହାରୁ ନେଉଛନ୍ତି ସେ ବି କିଣିବେ, ସେ ଟ୍ୟାକ୍ସ ଦେବେ। ଆ ଦ୍ୱାରା ଆଙ୍କର କିଛି ଲାଭ କି ଆଙ୍କର କିଛି କ୍ଷତି ହେବ ନାହିଁ। ଆମର କିଛି ଲାଭ, ଆମର ଲାଭ ହିଁ ହେବ, because ଆମ ସରକାର ପାଇବ। କ୍ଷତି କାହାର ହେଉଛି? ବେପାରୀମାନଙ୍କର। ବେପାରୀମାନଙ୍କର କ୍ଷତି ପାଇଁ ଇଏ କାହିଁ କାନ୍ଦିଲେ, କାହିଁ ଚିଠି ଲେଖୁଛନ୍ତି ତ ବୁଝି ହେଉନି। ସିଏ ଲେଖିବାର କାରଣ ଯେ ସାଧାରଣତଃ ବିଡ଼ି ପତ୍ର, କେନ୍ଦୁ ପତ୍ର ନାଁଟା ଶୁଣିଦେଲେ ଲୋକ ଭାବେ ଯାହା ଆମ ପାଇଁ ଏମାନେ କାନ୍ଦିଲେଣି, ବହୁତ ଦୟାଳୁ ଏମାନେ, ତେଣୁ କେନ୍ଦୁପତ୍ରରୁ ଜିଏସ୍ଟି ହଟାଯାଉ। ଆରେ ଜିଏସ୍ଟି ଦେଉଛି କିଏ? ପତ୍ର ତୋଳାଳି କ'ଣ ଜିଏସ୍ଟି ଦେଉଛି? ଜେନେରାଲି ଟବାକୋ ପ୍ରଡ଼କ୍ଟରେ ଟ୍ୟାକ୍ସ ଅଧିକା ଥାଏ। ମଦ, ବିଡ଼ି, ଆପଣଙ୍କର ସିଗାରେଟ୍, ଗୁଡ଼ାକୁ, ଏଥିରେ ଟ୍ୟାକ୍ସ ଅଧିକା ଦେଇ ଏଇଥିପାଇଁ ଥାଏ। ପ୍ରତିବର୍ଷ ବଜେଟ୍ରେ ଦେଖିବେ ସିଗାରେଟ୍ ଦାମ ବଢ଼ିଗଲା, ବିଡ଼ି ଦାମ ବଢ଼ିଗଲା। ତା କାରଣ ହେଉଛି କ'ଣ? ଡିସ୍କରେଜ୍ କରିବା ପାଇଁ, ଟବାକୋ ପ୍ରଡ଼କ୍ଟ ୟୁଜ୍ ନ କରିବା ପାଇଁ, ସାଧାରଣ ଲୋକଙ୍କୁ ଡିସ୍କରେଜ୍ କରିବା ପାଇଁ ଟ୍ୟାକ୍ସ ପୋର୍ସନଟା ଅଧିକା ଥାଏ। ତେଣୁ ସେ କ'ଣ କରନ୍ତି, ଏଇ ଯେଉଁ ବିଡ଼ି ପତ୍ର ବିଡ଼ି ତୋଳାଳି ମାନେ ତୋଳିକି ଦେଲେ ସେ ବାହାର ବେପାରୀଟାକୁ କିଣି ନେଇଯିବେ। ପ୍ରତି ଗାଁରେ ବିଡ଼ି ପତ୍ର କିଛି ଟବାକୋ ଦେଇଯିବେ, ବିଡ଼ି କାରିଗର ବିଡ଼ି ବଳିବେ, ତାଙ୍କଠୁ ଏଜେଣ୍ଟ ଦ୍ୱାରା ଏମାନେ ନେଇକି ମାନୁଫ୍ୟାକ୍ଚର କରି ବିକିବେ। ମୋଷ୍ଟଲି ବଡ଼ ବଡ଼ ବେପାରୀ ମଧ୍ୟପ୍ରଦେଶରୁ ଆଉ ରାଜସ୍ଥାନରୁ ଆସନ୍ତି। ସେମାନେ ବଡ଼ ବଡ଼, ତାଙ୍କ ଭିତରୁ କିଛି ଜଣ ସାଂସଦ ବି ଅଛନ୍ତି। କଟନୀ ମୋଷ୍ଟଲି ବିଡ଼ି ମାନୁଫ୍ୟାକ୍ଚର ରହୁଛନ୍ତି କଟନୀର, ମଧ୍ୟପ୍ରଦେଶର, ଅନ୍ୟ ଆଡ଼ୁ ଆସନ୍ତି। ବଟ୍ ମ୍ୟାକ୍ସିମମ୍ ଲାୟନ୍ ସେୟାର ସେଇଠିକି ଯାଏ। ସୋ ବିଡ଼ି ପତ୍ର ତୋଳାଳି ଗୋଟିଏ ତା ଭିତରେ ଲାଭ ପାଇବାର ନାହିଁ କି କ୍ଷତି ହେବାର ନାହିଁ। ସିଏ ପତ୍ର ତୋଳିଲା, ପଇସା ପାଇଲା, ଜିଏସ୍ଟି ଦେଲା କିଛି ଯେ ଜିଏସ୍ଟି ଦେଲା ନାହିଁ। ଜିଏସ୍ଟି ଛାଡ଼ ପାଇଁ କାନ୍ଦିଲେ କାହିଁକି? କାହା ପାଇଁ କାନ୍ଦୁଛନ୍ତି? ତ ଆମ ସାଧାରଣ ଲୋକ ଜାଣିବା ଦରକାର, ଆମ ଯେତେବେଳେ ଗୋଟେ ଲୋକ ପ୍ରତିନିଧି ଏଇଟା ଡିମାଣ୍ଡ କରୁଛି ଯେ ଆମ ପାଇଁ ନିଶ୍ଚିତ କରୁଥିବ, କେଉଁଠି ସେ ପାଇଲେ ଏଇଟା କୁହନ୍ତୁ। ଆମର ଏଇଟା ଯେତେବେଳେ ପେପରରେ ବାହାରୁଛି, ଯେଉଁମାନେ ଅପୋଜିସନ୍ ଅଛନ୍ତି, ଯେଉଁମାନେ ସରକାରରେ ଅଛନ୍ତି, ଯାହାକୁ ଲେଖା ହେଉଛି ବିଜେଡ଼ି ଲେଖୁଛନ୍ତି, ବିଜେପି ଆର ଉତ୍ତର ଦେଉ। ଇଏ କାହା ଲାଭରେ କାହା କ୍ଷତିରେ ଆପଣମାନେ ଲେଖୁଛନ୍ତି? କାହା ଲାଭ ପାଇଁ ଲେଖୁଛନ୍ତି? ତାକୁ ଉତ୍ତର ଦିଆଯାଉ, କାଉଣ୍ଟର କରାଯାଉ। ତାହା ବି କେହି କରୁନାହାନ୍ତି, କାରଣ ଭିତରେ କେହି ଲୋକ ଜାଣିନାହାନ୍ତି। ଏଇଭଳିଆ ହଜାର ହଜାର କଥା ଏମିତି ହାୱାରେ ଉଡ଼ି ଯାଉଛି। ସେ ଲେଖିଦେଲେ ସରିଗଲା କାମ, ହେଲେ ବୁଝିବା ପାଇଁ ବି କେହି ନାହାନ୍ତି। ତ ଏତିକି ଖାଲି ଆଉ ଥରେ କହିବି, କେନ୍ଦୁରୁ ପତ୍ରର ଯେଉଁ ଉପରେ GST ଲାଗିଛି 18%, ସେଇଟା ମୁଁ ଅନୁରୋଧ କରିବି ସରକାରକୁ 28% କରିଦିଆଯାଉ। କାରଣ ଆଦର ସାଧାରଣ ଲୋକର କିଛି ହେବାର ନାହିଁ, କିଛି ଯିବାର ନାହିଁ କି ପାଇବାର ନାହିଁ। ତେଣୁ ବେପାରୀ ଯିଏ ନେଉଛି ଟ୍ୟାକ୍ସ ଦେବ, ଆମର ଅସୁବିଧା କ'ଣ ଅଛି? ନା ଆମେ ପନିପରିବା ଭଳିଆ ତ ଡେଲି ଆମେ କିଣୁନୁ ଯେ ଆମ ଉପରେ ଟ୍ୟାକ୍ସ ପଡ଼ିଯିବ। ଯେଉଁମାନେ ବିଡ଼ି ପିଉଛନ୍ତି ସେ ଟ୍ୟାକ୍ସ ଦେବେ ଅଧିକା, ବିଡ଼ିର ଦାମ ବଢ଼ିଯିବ। ଯେମିତି ସିଗାରେଟ୍ ଦାମ ବଢ଼ିଯାଉଛି, ମଦ ଦାମ ବଢ଼ିଯାଉଛି, ବିଡ଼ିର ଦାମ ହୁଏତ ବଢ଼ିଯାଇପାରେ, କିନ୍ତୁ କେନ୍ଦୁପତ୍ର ତୋଳାଳି ନାଁରେ ଆଖିରୁ ଲୁହ ବହିବା ତାର କିଛି ମାନେ ନାହିଁ। ଧନ୍ୟବାଦ।